नमस्कार ପରିଣୀତା ଓଡ଼ିଆରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ମୁଁ ଆପଣଙ୍କ ସହିତ ଡିସ୍କସ କରିବି କଳା ଜିରାର ଉପକାରିତା। ଯେମିତିକି ଆପଣମାନଙ୍କୁ ଆଗରୁ ମୁଁ ଗୋଟେ ଦେଖିଥିଲି ହଳଦୀ ପାଣିର ଉପକାରିତା ବହୁତ ମାତ୍ରାରେ ଭଲ ପାଇବା ଆପଣ ମୋତେ ସେ ଭିଡ଼ିଓରେ ଦେଇଥିଲେ। ତ ଆଶା କରୁଛି ଏଇ ଭିଡ଼ିଓକୁ ମଧ୍ୟ ଆପଣ ବହୁତ ସେତିକି ମାତ୍ରାରେ ଭଲ ପାଇବେ ଆଉ ମୋତେ ସପୋର୍ଟ କରିବେ। ତ ସବୁଠୁ ଫାଷ୍ଟ ଆଜି ମୁଁ ଆପଣଙ୍କୁ କହିବି, ତ 1000 ସବସ୍କ୍ରାଇବର ମୋର ହୋଇଯାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ସ୍ନେହ, ଏତେ ସାରା ଆଶୀର୍ବାଦ, ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। ଆଉ ଯଦି ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି କାହାର ବି ଭିଡ଼ିଓ ଦରକାର ଆସିବ, ତାହେଲେ ଭିଡ଼ିଓକୁ ନିଃସଙ୍କୋଚ ଭାବରେ ଆପଣ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଆଜିର ଟପିକରେ ଆମେ ଡିସ୍କସ୍ କରିବା କଳାଜିରାର ଉପକାରିତା। କଳାଜିରାକୁ କ'ଣ କେମିତି ଖାଇବେ, କ'ଣ କରିବେ, ସବୁ ଜିନିଷ ଭିଡ଼ିଓରେ ମୁଁ କଭର କରିବି। ଆଉ ତାର କି କି ଗୁଣ ରହିଛି ଯାହାଦ୍ୱାରା କି ଆମର ଦେହ ପାଇଁ, ଆମର ସ୍ୱାସ୍ଥ୍ୟ ପାଇଁ ଏଇଟା ଏତେ କେତେ ଭଲ କେତେ ଖରାପ, ସେଇ ଜିନିଷ ଆମେ ଆଜି ଡିସ୍କସ୍ କରିବା। ଆଉ କେଉଁମାନେ ଆକୁ ଖାଇପାରିବେ, କେଉଁମାନେ ଆକୁ ଖାଇପାରିବେନି, ସବୁ ଜିନିଷ ଭିଡ଼ିଓରେ ମୁଁ କଭର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଦେଖିଲା ବେଳେ ଯେମିତି ମୁଁ କହିଲି, ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜିରା ଏକ ପ୍ରକାରର ବୀଜ ଯାହାର ଗଛ 12 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ, ଆଉଠୁ ଅଧିକା ମଧ୍ୟ ହୋଇପାରିବ, କିନ୍ତୁ ମିନିମମ୍ ଆପଣଙ୍କର 12 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ। ଏହାକୁ ସାଧାରଣତଃ ରୋଷେଇରେ ବ୍ୟବହାର କରାଯାଏ। ମସଲାର ସ୍ୱାଦ ବଢ଼ାଇବାରେ ଏହା ସାହାଯ୍ୟ କରେ। 2000 ବର୍ଷରୁ କଳା ଜିରାକୁ ମେଡିସିନ୍ ଭାବରେ ବ୍ୟବହାର କରିଆସୁଛୁ ଆମେ। ତ କଳା ଜିରାରେ ଆଇରନ୍ ରହିଛି, ସୋଡ଼ିୟମ୍ ରହିଛି, କ୍ୟାଲସିୟମ୍, ପଟାସିୟମ୍ ଓ ଫାଇବର ଭଳି ବହୁତ ପ୍ରକାରର ମିନେରାଲ୍ସ ରହିଛି, ନ୍ୟୁଟ୍ରିଏଣ୍ଟସ୍ ରହିଛି, ଭରପୁର ମାତ୍ରାରେ ଆପଣଙ୍କର ରହିଛି ଭିଟାମିନ୍ସ। ତ ଏଥିରେ ଆପଣଙ୍କର 15 ପ୍ରକାରର ଆମିନୋ ଆସିଡ୍ ରହିଛି। ଏହା ଶରୀରରେ ପ୍ରୋଟିନ୍ର କମିକୁ ପୂରା କରିଥାଏ। ଭିଟାମିନ୍ ଏ ରହିଛି, ଭିଟାମିନ୍ B1, ଭିଟାମିନ୍ B2, ମାଗ୍ନେସିୟମ୍, କେରୋଟିନ୍ ଇତ୍ୟାଦି ବହୁତ ଜିନିଷ ଏଥିରେ ରହିଛି। କଳା ଜିରା ଏମିତି କଳା କଳା ମଞ୍ଜି ଆପଣଙ୍କର ଯଦି ରାଶି ଭଳିଆ ହୋଇଥାଏ, ତା'ର ଫୁଲଟା ଆପଣ ଦେଖନ୍ତୁ ଏଇଭଳିଆ ହୋଇଥାଏ। ତ ଏମିତି ଯେମିତି ଆପଣଙ୍କର ବାଡ଼ି ବଗିଚାରେ ଆପଣ ଆକୁ ଚାଷ ମଧ୍ୟ କରିପାରିବେ। ଆପଣ ଏମିତି ସୋରିଷ ଯେମିତି ଆପଣ ଲଗାଉଛନ୍ତି, ଅଲଗା ଆପଣ ଗଛ ଲଗାଉଛନ୍ତି, ସେମିତି ଆପଣ କରିପାରିବେ। ତ ଚାଲନ୍ତୁ ଜାଣିବା କଳା ଜିରାର ଉପକାରିତା। ତ୍ୱଚାକୁ ଉଜ୍ଜଳ ବନାଇବାରେ ଏହା ସାହାଯ୍ୟ କରିଥାଏ। ଏଥିରେ ବ୍ୟାକ୍ଟେରିଆକୁ ମାରିବାର କ୍ଷମତା ରହିଛି, ଫଳରେ ଏହାକୁ ବ୍ୟବହାର କରିବା ଦ୍ୱାରା ତ୍ୱଚାରେ ବ୍ରଣ, ଦାଗ ଆଦି ଦୂର ହୋଇଥାଏ। ଆପଣଙ୍କର ସ୍କିନ୍ର ଯେଉଁ ଗ୍ଲୋଇଂନେସ୍ଟା ବଢ଼େ, ଆପଣଙ୍କର ସ୍କିନ୍ ଗ୍ଲୋ କରିବାରେ ଲାଗେ। ମୁହଁକୁ କ୍ଲିନ୍ କ୍ଲିୟର ବନାଇବାରେ ଏହା ସାହାଯ୍ୟ କରେ। ତ କେମିତି ଆପଣ ବ୍ୟବହାର କରିବେ, ମହୁ ଓ କଳାଜିରା ପାଉଡ଼ରକୁ ଭଲ ଭାବରେ ଅଧା ଘଣ୍ଟା ମୁହଁରେ ଲଗାଇ ରଖନ୍ତୁ, ତାପରେ ନର୍ମାଲ୍ ପାଣିରେ ଆପଣ ଧୋଇ ନିଅନ୍ତୁ। ଏହାକୁ ଡ୍ରାଏ ସ୍କିନ୍ ବାଲା, ଅଏଲି ସ୍କିନ୍ ବାଲା ସମସ୍ତେ ୟୁଜ୍ କରିପାରିବେ। ଯଦି ଆପଣଙ୍କର ସ୍କିନ୍ ବହୁତ ଡ୍ରାଏ ହେଉଥାଏ, କଳା ଜିରାର ତେଲକୁ ଅଲିଭ୍ ଅଏଲ୍ ମହୁ ସାଙ୍ଗରେ ମିକ୍ସ କରିକି ଆପଣ ଲଗାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଅଲଗା ଆପଣ ବହୁତ ଅଏଲି ହେଉଛି ସ୍କିନ୍ ଆପଣଙ୍କର, ଲେମ୍ବୁ ରସରେ ମଧ୍ୟ ଆପଣ ମିକ୍ସ କରିକି ଲଗାନ୍ତୁ, ବ୍ରଣ ଚିହ୍ନ ଆଦି ସବୁ ଦୂର ହୋଇଯିବ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ମାଇକ୍ରୋବିଆଲ୍ ଗୁଣ ରହିଛି, ଯାହା କେଶର ମୂଳକୁ ଷ୍ଟ୍ରଙ୍ଗ କରେ, ଚୁଟି ଝଡ଼ିବା ବନ୍ଦ କରିଥାଏ। ତ କଳା ଜିରାର ତେଲକୁ କେଶର ମୂଳରେ ଆପଣ ମାଲିସ୍ କରିପାରିବେ, ନାହିଁ ତ ଆକୁ ପେଷ୍ଟ କରିକି ମଧ୍ୟ ଆପଣ କେଶ ମୂଳରେ ଲଗାଇକି ଆପଣ 10-15 ମିନିଟ୍ ପରେ ମୁଣ୍ଡକୁ ଧୋଇ ନେଇପାରିବେ। କଳା ଜିରାରେ ଥାଇମୋକ୍ୱିନୋନ୍ ଓ ନାଇଜିଲନ୍ ନାମକର ପଦାର୍ଥ ରହିଛି, ଯାହା ଆମର ଚୁଟିକୁ ଉଠିବାରେ ସାହାଯ୍ୟ କରେ, କେଶକୁ ରିଗ୍ରୋଥ୍ କରିଥାଏ, କେଶକୁ ଝଡ଼ିବାରୁ ରୋକେ। ଏଥିରେ 100ରୁ ଅଧିକ ପ୍ରକାରର ବିଭିନ୍ନ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା ଆମର କେଶର ଫଲିକିଲ୍ସକୁ ପୋଷଣ ଦେଇଥାଏ। ଆପଣଙ୍କର ସ୍କିନ୍ ଯଦି ମାନେ ଆମର ଯେଉଁ ସ୍କାଲ୍ପ ରହିଛି, ମୁଣ୍ଡର ସ୍କିନ୍ ଯେଉଁ ରହିଛି ସ୍କାଲ୍ପ, ଆପଣଙ୍କର ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିକି ଆପଣଙ୍କର ଯଦି କେଶ ପାଚୁଥାଏ, ତାହେଲେ ମଧ୍ୟ ଏହା କେଶ ପାଚିବାକୁ ରୋକିବାରେ ମଧ୍ୟ ସକ୍ଷମ ହୋଇଥାଏ। କଳା ଜିରା ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ଏହାର ସ୍ମରଣ ଶକ୍ତି, ଏକାଗ୍ରତା ଆଦିକୁ ବଢ଼େଇବାରେ ବହୁତ ବଢ଼ିଆ ହେଲ୍ପ କରେ। ଏହାକୁ ମହୁ କିମ୍ବା କ୍ଷୀରରେ ଆପଣ ମିଶାଇକି ପିଇପାରିବେ। ଆପଣ ଚାହିଁଲେ କଳା ଜିରାର ପାଉଡ଼ର୍କୁ କ୍ଷୀରରେ ମିକ୍ସ କରିକି ପିଇପାରିବେ, ନାହିଁ ତ ଆପଣ ମହୁ ଗୋଟେ ଚାମଚ ସହିତ ନେଇପାରିବେ। ତ ଗରମ ପାଣିରେ ମିଶାଇକି ପିଇଲେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆସ୍ତମା ରୋଗ ଭଲ ହୋଇଥାଏ। ଆହୁରି ମଧ୍ୟ ଆପଣଙ୍କର ବ୍ରେନ୍ ସାର୍ପ ହୁଏ। ଆପଣଙ୍କର ଯଦି ଆପଣ ପିଲା ହୋଇଛନ୍ତି ମାନେ ସ୍କୁଲରେ ପଢ଼ୁଛନ୍ତି, ଆପଣ 5 ବର୍ଷରୁ ଅଧିକା ପିଲାଙ୍କ କଥା କହୁଛି ମୁଁ, ତାଙ୍କୁ ଆପଣ ଆକୁ ଦେଇପାରିବେ ତାଙ୍କର ଏକାଗ୍ରତା କନ୍ସେନଟ୍ରେସନ୍ ପାୱାର ବଢ଼ାଇବା ପାଇଁ। ତ ତାପରେ ଚାଲନ୍ତୁ ଜାଣିବା ଏହା ହାର୍ଟ ଡିଜିଜ୍ ପାଇଁ କେତେ ଭଲ। ଏହା ହାର୍ଟ ଡିଜିଜ୍ ପାଇଁ ବହୁତ ଭଲ। ଏହାକୁ ପାଉଡ଼ର କରିକି ଆପଣ
ଗୋଟେ ଚାମଚ ଯେଉଁ ରହିଛି ଆମର କଳା ଜିରାର ପାଉଡ଼ର, ତା ସହିତ ଗୋଟେ ଗ୍ଲାସ୍ ଛେଳି କ୍ଷୀରକୁ ଆପଣ ମିକ୍ସ କରିକି ଖାଇପାରିବେ। ଛେଳି କ୍ଷୀର ଆପଣ ଯେମିତି କ୍ଷୀର ଆଣିକି ଗରମ କରୁଛନ୍ତି ସେମିତି କରିକି ଆପଣ ଗୋଟେ ଚାମଚ କଳା ଜିରାର ପାଉଡ଼ର ମିକ୍ସ କରିକି ଖାଆନ୍ତୁ, ହାର୍ଟ ଆଟାକ୍ରୁ ଆପଣ ରକ୍ଷା ପାଇପାରିବେ। ନାହିଁ ତ ଆପଣ ଯଦି ଗୋଟେ ଚାମଚ କଳା ଜିରାର ତେଲକୁ ଗରମ ପାଣି ସାଙ୍ଗରେ ମଧ୍ୟ ଆପଣ ଖାଇପାରିବେ, ତ ଆପଣ ଏମିତି ଟ୍ରାଏ କରିପାରିବେ। ଏହା କ୍ୟାନ୍ସରରୁ ମଧ୍ୟ ରକ୍ଷା କରେ। ଟ୍ୟୁମର, ବ୍ରେଷ୍ଟ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ଯଦି ଆପଣଙ୍କର ଆରମ୍ଭ ହେଉଥାଏ, ଇନିସିଆଲ ଷ୍ଟେଜରେ ଥାଏ, ଏହାକୁ ରୋକିବା ପାଇଁ ଆପଣ ଗୋଟେ ଚାମଚ କଳା ଜିରାର ପାଉଡ଼ରକୁ ଗୋଟେ ଗ୍ଲାସ୍ ଅଙ୍ଗୁରର ରସ ସହିତ ଆପଣ ଖାଇପାରିବେ। ଏହା ଆମର ସ୍କିନ୍ ଯେଉଁ ରହିଛି ଆମର କ୍ୟାନ୍ସରକୁ ଭଲ କରିବ। ଆପଣଙ୍କର ସେଇଟା ସ୍କିନ୍ କ୍ୟାନ୍ସର ହେଇଥାଉ, ଟ୍ୟୁମର ହେଇଥାଉ, ବ୍ରେଷ୍ଟ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ଆଦି ଯାହା ବି ଆପଣଙ୍କର ହେଇଥିବ ସେଥିରୁ ରକ୍ଷା କରିବ। ସକାଳେ ଖାଲି ପେଟରେ ଖାଇଲେ ଡାଇବେଟିସ୍ ଆଉ ଆପଣଙ୍କର ଆସିଡ଼ିଟିରୁ ଆପଣ ରକ୍ଷା ପାଇପାରିବେ। ଅଳ୍ପ ଉଷୁମ ପାଣିରେ ଗୋଟେ ଚାମଚ ପାଉଡ଼ର, ଯେଉଁ କଳା ଜିରାର ପାଉଡ଼ର ଆପଣ ଖାଇପାରିବେ। ଶରୀରରେ ଯେତେ ଖରାପ ପଦାର୍ଥ ଥିବ ତାକୁ ଦୂର କରିବାରେ ଏହା ବହୁତ ବଢ଼ିଆ ଆପଣଙ୍କର କାମରେ ଆସିବ। ଆପଣଙ୍କର ପେଟରେ ଯାହା ବି ସବୁ ଥିବ ଅପରିଷ୍କାର ଜିନିଷକୁ ତାକୁ ଡିଟକ୍ସ କରିକି ବାହାରକୁ କାଢ଼ିବ। ଆପଣଙ୍କର ବହୁତ ବଢ଼ିଆ ଗୋଟେ ଆପଣଙ୍କର ହଜମ ହିସାବରେ ହଜମ ଶକ୍ତିକୁ ବଢ଼େଇବାରେ କାମରେ ଲାଗିପାରିବ। ତ ଯଦି ଆପଣ ଗର୍ଭାବସ୍ଥାରେ ଅଛନ୍ତି, ଆପଣଙ୍କର ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ କଳା ଜିରାର ମାତ୍ରାକୁ ବହୁତ ଅଧିକା କରିକି ଖାଇବେନି। ଏମିତି ଯଦି ତରକାରୀରେ ପଡ଼ୁଛି ଆପଣଙ୍କର ଏମିତି ସାଲାଡ଼ରେ ଅଳ୍ପ କିଛି କରିକି ଆପଣ ସ୍ପ୍ରିଙ୍କିଲ୍ କରିକି ଛିଞ୍ଚିକି ଖାଇପାରିବେ, କିନ୍ତୁ ବହୁତ ଅଧିକା ମାତ୍ରାରେ ମେଡ଼ିସିନ ହିସାବରେ ଆପଣ ଏହାକୁ ଖାଇବେନି। ଏହା ତ ଆପଣଙ୍କର ଦେହ ପାଇଁ ଭଲ ହେବନି। ତ ଯଦି ଆପଣଙ୍କର ପ୍ରେଗନେନ୍ସି ଅଛି, ଆପଣଙ୍କ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆକୁ ଆପଣ ବହୁତ ଅଧିକା ମାତ୍ରାରେ ନେବେନି, ଏଭଏଡ଼ କରିବେ। ଯଦି ଆପଣ ପିଲାକୁ କ୍ଷୀର ଦେଉଛନ୍ତି ତାହେଲେ ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ଗୋଟେ କଥା ଆପଣ ସବୁବେଳେ ମନେ ରଖିବେ, ବହୁତ ଅଧିକା ଜିନିଷ ଦେହ ପାଇଁ ବହୁତ ଖରାପ। ଯଦି ଆପଣ ଲୋଭରେ ପଡ଼ିକି ବହୁତ ଅଧିକା ଅଧିକା ଖାଇଦେବେ ସେଇଟା ଆପଣଙ୍କର ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ସବୁ ଜିନିଷ ଲିମିଟ୍ରେ ଖାଇବାଟା ଭଲ। ତ ମୁଣ୍ଡ ବ୍ୟଥାକୁ ଦୂର କରିବା ପାଇଁ ଆମେ କ'ଣ କରୁ, ସାଧାରଣତଃ ପେନ୍ କ୍ଲିୟର୍ ଖାଇଥାଉ। ତ ଆପଣ ଏହା ଜାଗାରେ ଯଦି ଯେଉଁ କଳା ଜିରାର ତେଲ ରହିଛି ତାକୁ ଆପଣ ମାଲିସ୍ କରିବେ, ତାହେଲେ ମୁଣ୍ଡ ବ୍ୟଥା ମଧ୍ୟ ଦୂର ହେବ। ଯଦି ଆପଣଙ୍କର ମାଇଗ୍ରେନ୍ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ଲ୍ୟାପଟପ୍କୁ ଚାହିଁ ଚାହିଁ ବହୁତ ମୁଣ୍ଡ ଆପଣଙ୍କର ଭାରି ଭାରି ହୋଇପଡ଼ୁଛି, ତାହେଲେ ଆପଣ ମଧ୍ୟ ଯେଉଁ କଳା ଜିରାର ତେଲ ରହିଛି ଆପଣ ମାଲିସ୍ କରିକି ଆପଣ ଶୋଇପାରିବେ। ବହୁତ ବଢ଼ିଆ ଆପଣଙ୍କର କାମରେ ଆସିବ, ଆଉ ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ କିଛି ନାହିଁ। ତ ଆଖିର ଜ୍ୟୋତିକୁ ଭଲ କରିବାରେ ମଧ୍ୟ, ବଢ଼େଇବାରେ ମଧ୍ୟ ଏହା ବହୁତ ବଢ଼ିଆ ଗୋଟେ ସାହାଯ୍ୟ କରେ। ଆଇ ସାଇଟ୍ ଡେଭଲପ୍ କରିବାରେ ଏହାର ବହୁତ ବଢ଼ିଆ ଗୋଟେ ଭୂମିକା ରହିଛି। ତ ଆପଣ କ'ଣ କରିବେ, ଆଖିରୁ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ମୋତିଆବିନ୍ଦୁ ପ୍ରୋବ୍ଲେମ୍ ଅଛି, ରେଡ଼୍ ହୋଇଯାଉଛି, ଆଖି ଲାଲ୍ ହୋଇଯାଉଛି, ଗୋଟେ ଗ୍ଲାସ୍ ଗାଜର ଜୁସ୍ ସହିତ ଦୁଇ ଚାମଚ ଆପଣ କଳା ଜିରା ଖାଇପାରିବେ। ଗୋଟେ ଗ୍ଲାସ୍ ଆପଣ ଗାଜରର ରସକୁ କାଢ଼ି ନିଅନ୍ତୁ ଭଲ ଭାବରେ, ତାପରେ ଗୋଟେ ଚାମଚ ଆପଣ କଳା ଜିରା ମିକ୍ସ କରିପାରିବେ। ସେଇଟା ଆପଣ ଗୋଟା କଳା ଜିରା ଆପଣ କରିପାରିବେ, ବା ଆପଣ ଯଦି କଳା ଜିରାର ପାଉଡ଼ର ରଖିଥିବେ ମଧ୍ୟ ଆପଣ ଖାଇପାରିବେ। ତ ଆପଣ ଫେସ୍ ପ୍ୟାକ୍ ହିସାବରେ ମଧ୍ୟ ଆକୁ ଲଗାନ୍ତୁ। ମୁଁ ଆଗରୁ ଯେମିତି କହିଛି, ମୁହଁରେ ଆପଣଙ୍କର ସ୍କିନ୍ରେ ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି ତାହା ଦୂର ହେବାରେ ବହୁତ ବଢ଼ିଆ ଗୋଟେ ହେଲ୍ପ କରିବ। ଆପଣ ଏମିତି ମିକ୍ସ କରିକି ମୁହଁରେ ମଧ୍ୟ ଲଗାଇ ପାରିବେ। କିଡ଼ନୀ ଜନିତ ରୋଗ ଯଦି ଆପଣଙ୍କର ଅଛି ତାହେଲେ ଆପଣ ଗରମ ପାଣି ସହିତ ଦୁଇ ଚାମଚ ମହୁ, ଅଧା ଚାମଚ ଯେଉଁ ରହିଛି ଆମର କଳା ଜିରାର ପାଉଡ଼ର, ତାକୁ ମିକ୍ସ କରିକି ଆପଣ ଖାଇପାରିବେ। ଯଦି ଆପଣଙ୍କର ବହୁତ ଅଧିକା କିଛି ରୋଗ ଅଛି ତାହେଲେ ଆପଣ ଡାକ୍ତରଙ୍କର ପରାମର୍ଶ ନେଇକି ଆପଣ ଖାଆନ୍ତୁ। ତ ଆପଣଙ୍କର ପିତ୍ତ ଦୋଷ ହେଉଥିଲେ, ଆପଣଙ୍କର ଯଦି ଗରମ ଅଧିକା ଯାହାକୁ ଲାଗୁଥିବ, ଯଦି ଆପଣଙ୍କର ମାସିକ ଧର୍ମ ଅଧିକା ହେଉଥାଏ, ତାହେଲେ ଆପଣ ଏସବୁ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ଖାଇବେ। ହାଇ ବ୍ଲଡ଼ ପ୍ରେସର ରୋଗଙ୍କ ପାଇଁ ବି ମଧ୍ୟ ବହୁତ ଭଲ, କିନ୍ତୁ ସବୁ ଜିନିଷ ଗୋଟେ ଲିମିଟ୍ରେ ଯଦି ଆପଣ ଖାଇବେ ଆପଣଙ୍କ ଶରୀର ପାଇଁ ଭଲ ହେବ। ତ ଯଦି ଆପଣଙ୍କର ମାସିକ ଧର୍ମରେ ପ୍ରୋବ୍ଲେମ୍ ହେଉଥାଏ ତାହେଲେ ଆପଣ 2 କପ୍ ପାଣିରେ ପୁଦିନା ପତ୍ର ମିକ୍ସ କରନ୍ତୁ। ପୁଦିନା ପତ୍ରର ରସ ଅଳ୍ପ ଯେଉଁ ଆପଣ ତାକୁ ଫୁଟେଇ ନିଅନ୍ତୁ, ପୁଦିନା ପତ୍ରକୁ ଖାଲି ଆପଣ 2 କପ୍ ପାଣିରେ ଫୁଟେଇକି ମଧ୍ୟ 2 ଚାମଚ ଯେଉଁ ରହିଛି ଚିନି, ଅଧା ଚାମଚ ଯେଉଁ ରହିଛି ଆମର କଳା ଜିରାର ପାଉଡ଼ର, ତାକୁ ମିକ୍ସ କରିକି ଆପଣ ଖାଇପାରିବେ। ଦେଖନ୍ତୁ ମାର୍କେଟରେ ଏଇଭଳିଆ ତେଲ ଆଭେଲେବୁଲ୍ ରହିଛି, ଆପଣ ଆଣିପାରିବେ। ଯଦି ଚାହାନ୍ତି ଆପଣ କଳା ଜିରାର ତେଲ ବ୍ୟବହାର ମାନେ ଯେଉଁ ଘରେ ବନେଇକି ଆପଣ ବ୍ୟବହାର କରିପାରିବେ। ସବୁଠୁ ବେଷ୍ଟ ହେବ କଳା ଜିରାକୁ ଖାଇବାରେ, ଆପଣ କଳା ଜିରାକୁ ଗ୍ରାଇଣ୍ଡିଂ କରିକି ଏମିତି ପାଉଡ଼ର କରିକି, ଯେମିତି ଗୋଲମରିଚ ଗୁଣ୍ଡ ଆପଣଙ୍କର ଅଲଗା ଯେଉଁ ରହିଛି ଆମର ପାଉଡ଼ର ସବୁ ବନେଇକି ଆପଣ ବ୍ୟବହାର କରୁଛନ୍ତି, ଧନିଆ ପାଉଡ଼ର, ସେଇଭଳିଆ ଆପଣ ଆକୁ ପାଉଡ଼ର ବନେଇକି ରଖନ୍ତୁ। ଏମିତି ଆପଣ ଗୋଟା ମିଶା ଛିଞ୍ଚିକି ଆପଣ ଏମିତି ଖାଇପାରିବେ।
ବା ଆପଣ ସାଲାଡ଼ରେ ସେଇ ପାଉଡ଼ର୍କୁ ଏମିତି ମିକ୍ସ କରି ଖାଇପାରିବେ, ଯେମିତି ଆପଣ ଗୋଲମରିଚ ଗୁଣ୍ଡକୁ ବ୍ୟବହାର କରୁଛନ୍ତି ସେଇଭଳିଆ ଆପଣ ଏମିତି କରିକି ମଧ୍ୟ ଖାଇପାରିବେ। ସାଲାଡ଼ରେ ଖାଇପାରିବେ, ଆପଣଙ୍କର କୌଣସି ତରକାରୀରେ ଆପଣ ଖାଇପାରିବେ, ଆପଣ ଚାହିଁଲେ କୌଣସି ଜୁସ୍ରେ ମିଶେଇକି ଆପଣ ମିକ୍ସ କରିକି ଖାଇପାରିବେ। ସେମିତି କିଛି ନାହିଁ କି ଆପଣ କେମିତି ଖାଇବେ, ଯେମିତି ଆପଣଙ୍କୁ ଇଚ୍ଛା ହେଉଛି ଆପଣ ସେମିତି ଆକୁ ଖାଇପାରିବେ। ଆପଣ ଜାଣିଲେ କଳା ଜିରାକୁ କେମିତି ଖାଇପାରିବେ, ତାକୁ ପାଉଡର୍ ଫର୍ମରେ ଆଣିକି ଆପଣ ତାକୁ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଆପଣ ସାଲାଡ଼ରେ ଖାଇପାରିବେ, ଆପଣ କୌଣସି ଜୁସ୍ରେ ପକାଇକି ଖାଇପାରିବେ, ଯେକୌଣସି ଆପଣ ଯେଉଁ ତରକାରୀ ରହିଛି ତା ଦେହରେ ମଧ୍ୟ ଆଡ଼୍ କରିକି ଆପଣ ଖାଇପାରିବେ। ଯେମିତି ବି ହଉ ଆପଣଙ୍କର କଳା ଜିରାଟା ଦେହକୁ ଯିବା ଆବଶ୍ୟକ। ତ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ସବୁଠୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଦେହ ବହୁତ ଖରାପ ଥାଏ ବା ଅଲଗା କିଛି ଆପଣଙ୍କର କିଛି ଅଲଗା ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବିପି ବା ଅଲଗା ସୁଗାର କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟରଙ୍କର କନସଲ୍ଟ ମାନେ ଡକ୍ଟରଙ୍କର ପରାମର୍ଶ ନେଇକି ଆପଣ ଖାଇବେ। ଆକୁ ମୁଁ କହୁଛି ବୋଲି ଏମିତି ଆଖି ବନ୍ଦ କରିକି ଆପଣ ଖାଇନେବେନି, କାରଣ ସତ କହିବାକୁ ଗଲେ ମୁଁ ତ ଡକ୍ଟର ନୁହଁ, ମୁଁ ଆପଣଙ୍କୁ ସାଧାରଣ ଜ୍ଞାନ ଯାହା ବି ମୋର ଯେତିକି ବି ମୋ ପାଖରେ ନଲେଜ୍ ଅଛି, ଯେତିକି ବି ମୁଁ ରିସର୍ଚ୍ଚ କରିଛି ସେହି ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣଙ୍କର ଦେହ ବହୁତ ଖରାପ ଥାଏ ବା ଆପଣଙ୍କର କିଛି ଅଲଗା ପ୍ରୋବ୍ଲେମ୍ ଥାଏ, ଆପଣ ପ୍ଲିଜ୍ ଡକ୍ଟରଙ୍କର ସଜେସନ୍ ନେଇକି ଆପଣ ଆକୁ ଖାଇପାରିବେ। ଦେଖା ହେବ ଏମିତି ଗୋଟେ ଇଫେକ୍ଟିଭ ଭିଡ଼ିଓ ସହ, ରହୁଛି, ନମସ୍କାର।